अच्छा କହିଲ ଦେଖି କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଅକ୍ଟୋପସ୍। ଆଚ୍ଛା କହିଲ ଦେଖି କେଉଁ ଜୀବ କେବେ ପାଣି ପିଏ ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବ କେବେ ପାଣି ପିଏ ନାହିଁ। ଏହାର ଉତ୍ତର ହେଉଛି ଝିଟିପିଟି। ଆଚ୍ଛା କହିଲ ଦେଖି କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ। ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ଆଚ୍ଛା କହିଲ ଦେଖି ଆଖି ଦ୍ୱାରା ଶୁଣିପାରୁଥିବା ପ୍ରାଣୀର ନାମ କ'ଣ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଆଖି ଦ୍ୱାରା ଶୁଣିପାରୁଥିବା ପ୍ରାଣୀର ନାମ କ'ଣ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ପାଣି ବେଙ୍ଗ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି କେଉଁ ପ୍ରାଣୀ ଆଖି ବନ୍ଦ ନକରି ମଧ୍ୟ ଶୋଇପାରେ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରାଣୀ ଆଖି ବନ୍ଦ ନକରି ମଧ୍ୟ ଶୋଇପାରେ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ମାଛ। ଆଚ୍ଛା କହିଲ ଦେଖି କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ। ଏହାର ଉତ୍ତର ହେଉଛି ଜିରାଫ।